ଆପଣଙ୍କ ପିଲା ଝଡ଼ିଯିବା ସହ ଖାଦ୍ୟ କମ୍ ଖାଉଛି କି? ଏହା ହୁଏତ କୃମି ଦୋଷର ଲକ୍ଷଣ ହୋଇପାରେ। ପିଲାଙ୍କଠାରେ କୃମି ଦୋଷ କ'ଣ, କୃମି ଦୋଷର କାରଣ ଓ ଲକ୍ଷଣ କ'ଣ, କୃମି ବ୍ୟାପେ କେମିତି, ଛୋଟ ପିଲାଙ୍କୁ କୃମି ଦୋଷଠାରୁ କେମିତି ଦୂରେଇ ରଖିବା, କୃମି ଦୋଷ ଥିଲେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼େ, ଏଥର ପ୍ରେସ୍କ୍ରିପ୍ସନରେ ପିଲାଙ୍କଠାରେ କୃମି ଦୋଷ ପରାମର୍ଶ ଦେବେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଇଶା ପଣ୍ଡା। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ 40 ବର୍ଷ ପରେ ଆଣ୍ଠୁ ସମସ୍ୟା ଜାଣନ୍ତୁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। Presenting sponsor, the right place for healthcare, Sparsh Hospital।